ଜୟ ଜଗନ୍ନାଥ। ପବିତ୍ର ବାହୁଡ଼ା ଯାତ୍ରାରେ ମୁଁ ଭାବିଥିଲି ଏତେ ବର୍ଷାରେ କେହି ଭକ୍ତ ବୋଧେ ଆସିବେ ନାହିଁ, କିନ୍ତୁ କଳା ଠାକୁରର ବାହୁଡ଼ା ଯାତ୍ରାରେ ଅନେକ ଭକ୍ତ ସାମିଲ ହୋଇଥିଲେ। ପ୍ରଭୁଙ୍କ ପାଖରେ ପୂଜାର୍ଚ୍ଚନା ସାରି ହରିବୋଲ ହୁଳହୁଳି ନାମ କୀର୍ତ୍ତନରେ ରଥ ଗଡ଼ିଲା ଆଗକୁ। ଗାଁ ଦାଣ୍ଡ ଜୟ ଜଗନ୍ନାଥ ଧ୍ୱନିରେ ବଡ଼ଦାଣ୍ଡ ଭଳି ଲାଗୁଥିଲା। ପିଲାମାନେ ବହୁତ ଉତ୍ସାହ ଓ ଆଗ୍ରହର ସହିତ ରଥ ଦଉଡ଼ି ଧରି ରଥ ଟାଣୁଥିଲେ। ସମସ୍ତଙ୍କୁ କେମିତି କାଳିଆର ରଥ ଟାଣିବାକୁ ସୁଯୋଗ ମିଳିବ, ମହାପ୍ରଭୁ ଭକ୍ତଙ୍କ ଗହଳିରେ ଖୁସି ମନରେ ବାହୁଡ଼ିବେ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଇଥିଲା। ବାହୁଡ଼େ କାଳିଆ ମାଉସୀ ଘରୁ, ଆନନ୍ଦରେ ନାଚେ ଭକ୍ତ। ଏତେ ଦିନ ପରେ ମହାବାହୁ ସାଥେ ହୋଇଯିବ ପୁଣି ଭେଟ। ଭାବରେ କେତେ ଯେ ଶବ୍ଦ ଯୋଡ଼ିଦେବି, ଚାହିଁବି ତୁମ ଚାହାଣୀ। କଥାରେ କେତେ ଯେ ଲୁହ ଯୋଡ଼ିଦେବି, ଦେଖିବି ତୁମରି ଠାଣି। କିଏ ସେ ଜାଣିବ ତୁମ ଅନୁଭବ, ତୁମ ପ୍ରେମ ଭାବ ଦୂର। କିଏ ସେ କହିବ ତୁମ କଥା ପ୍ରଥା, ତୁମେ ଯେ ଆତ୍ମା ମୋହର। ଭାଗ୍ୟରେ ଥିଲେ ପୁଣି ଆସନ୍ତା ବର୍ଷ କାଳିଆର ରଥ ଟାଣିବାର ସୁଯୋଗ ମିଳିବ କି ନାହିଁ ମୁଁ ଜାଣିନି, କିନ୍ତୁ ଏତିକି ଜାଣେ ମୋ ପ୍ରଭୁ ଜଗନ୍ନାଥ, ମୋ କଳା ଠାକୁର ଭକ୍ତମାନଙ୍କର ଦୁଃଖ ନିଶ୍ଚୟ ଦୂର କରିବେ। ଏ ଦେହରେ ଜୀବନ ଥିବା ଯାଏ ମୋ ଆତ୍ମା ଆଉ ହୃଦୟରେ ପୂଜା ପାଉଥିବେ। କାଳିଆ ଠାକୁର ଭକ୍ତ ବତ୍ସଳା, ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ, ତାଙ୍କୁ ଉଦ୍ଧାର କରିବା ପାଇଁ ରଥରେ ବସି ବଡ଼ ଦାଣ୍ଡକୁ ଆସନ୍ତି। କଳା ଠାକୁରକୁ ରଥ ଉପରେ ଯିଏ ଥରେ ଦର୍ଶନ କରିଛି, ସେ ଜନ୍ମ ମୃତ୍ୟୁର ସଂସାରରୁ ଉଦ୍ଧାର ପାଇସାରିଛି। ଭକ୍ତଙ୍କ ଗହଳି ଭିତରେ ସମସ୍ତଙ୍କର ଦୁଃଖ ଦୂର କରି କରି କାଳିଆ ହାତୀ ଝୁଲି ଝୁଲି ଆସି ପହଞ୍ଚିଗଲା ଘରେ। ତାକୁ ଦେଖି ମନ ଆଉ ପେଟ ପୁରିଗଲା। ମୋ କାଳିଆ ସୁନା 9 ଦିନ ପାଇଁ ମୋଠୁ ଅଲଗା ରହିଥିଲା। ଆଜି ମୋ ଘରେ ତା ପାଦ ପଡ଼ିଲା, ମୋ ଘର ହେଇଗଲା ସ୍ୱର୍ଗ ପରି। ବାହୁଡ଼ା ଯାତ୍ରାରେ ଖେଚୁଡ଼ି, ଡଙ୍କ ତୋରାଣୀ, ରସଗୋଲା, ପୋଡ଼ପିଠା ପ୍ରସାଦ ବଣ୍ଟନ ହୋଇଥିଲା। ଭକ୍ତମାନେ ପ୍ରସାଦ ପାଇ ଜୟ ଜଗନ୍ନାଥ ନାମ ନେଇ ଖୁସି ମନରେ ଘରକୁ ଫେରିଥିଲେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର କରିବେ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ସପୋର୍ଟ କରିବେ। ରହିଲୁ, ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।